ପ୍ରଥମେ କାମ୍ୟା ଫିଲ୍ମକୁ ସ୍ୱାଗତମ। ମୁଁ ବର୍ତ୍ତମାନ ଆସିଛି ଧବଳେଶ୍ୱର ପୁରୋହିତଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତ କରିବା ପାଇଁ। ସେ ହେଉଛନ୍ତି ଜଣେ ଜଣାଶୁଣା ବ୍ରାହ୍ମଣ। ବର୍ତ୍ତମାନ ତାଙ୍କଠୁ ପଚାରି ବୁଝିନେବା ଯେ ସେ କେତେ ବର୍ଷ ହେଲା ତାଙ୍କର ଏହି ମାନେ କାର୍ଯ୍ୟକଳାପଟା କରିଆସୁ। ମୋର ନାଁ ହେଉଛି ଶ୍ରୀଯୁକ୍ତ ଧବଳେଶ୍ୱର ପ୍ରହିତ, ପିତା ହେଉଛନ୍ତି ସ୍ୱର୍ଗତ ଅନିଶୁଦ୍ଧ ପ୍ରହିତ, ଗୋଟେ ଜିଲ୍ଲା ହେଉଛି ନୂଆପଡ଼ା, ଆଉ ଗ୍ରାମ ହେଉଛି ଶାଗୁନଭାଡ଼ି। ମୁଁ 1949ରେ ମୁଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ଏବଂ 1992ରୁ ନନ୍ ଫର୍ମାଲ୍ ଏଜୁକେସନ୍ ଯେନ୍ଟାକି NFE କହେସନ୍ ସେଥିରେ ଜାଣିଯାଇ ଥିଲି। ତାର୍ପରେ EGSରେ ମୋର ହୋଇପାରିଲା ନାହିଁ। ତାର୍ପରେ ବାପା ଆମର ଅଜା ପୁରୋହିତ କର୍ମ କରୁଥିଲେ, ତାର୍ପରେ ବାପା କରୁଥିଲେ, ତାର୍ପରେ ବାପାଙ୍କୁ ଆସି ପରାମର୍ଶ ନେଲି। ବାପା କହିଲେ ଯେ କୌଣସି କର୍ମରେ ଏନ୍ଗେଜ୍ ନେଲେ ବି ଆମର ହେଉଛି କୌଳିକ ବୃତ୍ତି, ଆମର ପୂଜା ପାଠ ହେଉଛି ଆମର କର୍ମ, ଏ କର୍ମ କେପି ଧର ବୋଲିକି କହିଲେ। ତାର୍ପରେ ମୁଇଁ ସେ କର୍ମ ମୁଇଁ ଆରମ୍ଭ କଲି। 2009ରୁ ମୁଇଁ କର୍ମ ଆରମ୍ଭ କଲି। ତାର୍ପରେ ସେ କର୍ମ ମୋର ଚାଲି ରହିଲା, ପହଲା ପୂଜାପାଠ ଆରମ୍ଭ କଲି, ତାର୍ପରେ ଏକୋଇଶାମାନେ କଲି, ତାର୍ପରେ ବିବାହମାନେ ଆରମ୍ଭ କଲି, ତାର୍ପରେ ପ୍ରହରୀମାନେ ଯଜ୍ଞମାନେ ଆରମ୍ଭ କଲି, ପହଲା ଗୋଟେ ଦୁଇଟା ବାପା ସାଙ୍ଗେ କଲି, ତାର୍ପରେ ମୁଇଁ ନିଜେ ଆରମ୍ଭ କଲି। 2014ରେ ବାପା ତାଙ୍କର ସ୍ୱର୍ଗ ପ୍ରାପ୍ତି ହେଲା। ତାର୍ପରେ ମୁଇଁ ପୂଜାପାଠ ମାନେ ଭଲ କରି ଚାଲିଛେ। ଛତିଶଗଡ଼କେ ବି ଯାଏସି ମୁଇଁ ପୂଜାମାନେ ପ୍ରହରୀମାନେ କର୍ସି। ପ୍ରତିବର୍ଷ 25-30ଟା ଖଣ୍ଡେ ମୁଇଁ ଯଜ୍ଞ କର୍ସି, ଲକ୍ଷ୍ମୀ ପୂଜାମାନେ କର୍ସି। ଆଉ ମାଣବସା ଗୁରୁବାର ଏ ବର୍ଷ ମୋର ଗର୍ରାମାରରେ ପୂଜା ଅଛି। ଗର୍ରାମାରରେ ବହୁତ ସୁନ୍ଦରରେ ପୂଜା ହେସି, ସମସ୍ତେ ଏକଜୁଟ ହେଇକରି ପୂଜା କରସନ୍। ମାଆ ମାନେ କଳସ ଯାତ୍ରା ଆମର 19 ତାରିଖରେ କଳସ ଯାତ୍ରା ହେବ, କଳସ ଯାତ୍ରା ଆରମ୍ଭ ହେବ। କଳସ ଯାତ୍ରାରେ ବହୁତ ସଂଖ୍ୟାରେ ଆମେ ଯାଇକରି ଉଦନ୍ତି ନଦୀରୁ ପାଣି ଆଣିକରି ଆସୁଁ। କଳସ ଯାତ୍ରା ଶୁଭାରମ୍ଭ ହେସି, ବହୁତ ସଂଖ୍ୟାରେ ସେମାନେ ଆନ୍ତରିକ ଶ୍ରଦ୍ଧା ସହିତ। ଗଡ଼୍ରାମାଲ ଗାଁ ହେଉଛି ଆମର ଏଇ ଅଞ୍ଚଳର ଗୋଟିଏ ପୂଜାପାଠ ଧାର୍ମିକ ଗାଁ, ବହୁତ ସୁନ୍ଦରରେ ପୂଜାପାଠ ହେସି। ଆଉ ପୂଜା ଆମର ଆରମ୍ଭ କରି ସକାଳ ପ୍ରହର ଆମର ପୂଜା ହେସି, ନୀତି ପୂଜା ହେସି। ଆଉ 9 ବଜାର ପୂଜା ଆରମ୍ଭ ହେସି, ଆଉ 1 ବଜାରେ ଆମର ଆଳତି ହେସି, ହବନ ହେସି। ସୁନ୍ଦର କରି ଆମେ ଉପଚାର 1600 ଉପଚାରରେ ପୂଜା କରସୁଁ, ମାଆମାନେ ବହୁତ ସଂଖ୍ୟାରେ। ଆଉ ଆମର ହେଉଛି ସନ୍ଧ୍ୟା ଆଳତିଟା ବହୁତ ଜାକଜମକରେ ହେସି, ବହୁ ସଂଖ୍ୟାରେ ସନ୍ଧ୍ୟା ଆଳତି ମାଆମାନେ ସମସ୍ତେ ଗ୍ରାମବାସୀ ଆସିକରି ରୁଣ୍ଡ ହେସନ୍, ଆଉ ସୁନ୍ଦର କରି ଆମର ପୂଜାଟା ସମାଧାନ ହେସି। ଆଉ ଏ ବର୍ଷ ଗଡ଼୍ରାମାଲ ଗାଁ ଏମିତି ଗାଁ, ସେ ଗାଁରେ ଆମର ଏ ଅଞ୍ଚଳରେ ଗୋଟିଏ ବହୁତ ତାର ମାନେ ସୌଭାଗ୍ୟର କଥା, ଆମର ଏ ମାଟି ଗଡ଼୍ରାମାଲ ମାଟି, ଆମର ଓଡ଼ିଶା ମାଟି, କଳାହାଣ୍ଡି ମାଟି ଧନ୍ୟ। ଗଡ଼୍ରାମାଲରେ ଏ ବର୍ଷ 100 ଚେୟାର ପହଁରିର ଆୟୋଜନ କରାଯାଇଛି, ସେଥିରେ ମୋତେ ସେମାନେ ବରଣ କରବାର ଲାଗି ଫୋନ୍ ଫାନ୍ରେ ଯୋଗାଯୋଗ ହେଇଛି। ଆଉ 2-4 ଦିନ ମଧ୍ୟରେ ସେମାନେ ଆସିକରି ମୋତେ ନିମନ୍ତ୍ରଣ ଦେବେ। ମୁଇଁ ମୁଖ୍ୟ ଆଚାର୍ଯ୍ୟ ହେଇକରି ଗଡ଼୍ରାମାଲକେ ଯାଇକରି ସୁନ୍ଦର କରି ମୋର ପହଁରିଟାକେ ସମାପନ କରିବି। ଏତିକି ମୋର ନୂଆପଡ଼ା ଜିଲ୍ଲା ସମସ୍ତଙ୍କୁ ମୋର ନିବେଦନ ଏବଂ ନମସ୍କାର।